ଗୋଟିଏ ଗ୍ରାମର ଜି ଏରିଆ ଘର ଘର ବୋଲି କେଦ୍ରା ବାଦ୍ୟ ପରିବେଷଣ କରି ପରିବାର ପ୍ରତିପୋଷଣ କରନ୍ତି। ନୃତ୍ୟ କଳା ଗବେଷଣା କେନ୍ଦ୍ର ହିଞ୍ଜୟ କାଟ୍ରୋ ଷ୍ଟୁଡିଓର ନିର୍ଦ୍ଦେଶକ କ୍ରିଷ୍ଣା ଡିକେ ତାଙ୍କୁ ନିଜ ଷ୍ଟୁଡିଓରେ ଆଣି ପ୍ରଥମ ଥର କ୍ୟାମେରା ସାମ୍ନାରେ ନିଜ କଳା ପରିବେଷଣ ପାଇଁ କହିଥିଲେ। ସେ ନିଜ କଳା ପରିବେଷଣ ପରେ ଲୋକକଳା କାର୍ଯ୍ୟକାରୀ ସମିତି ବାଙ୍ଗାଲୋର ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଏରିଆ ବାବୁଙ୍କ ଚଳନ୍ତି ଛବିକୁ ମାନ୍ୟବର ସାଂସଦ ତଥା ବରିଷ୍ଠ ଅଭିନେତା ଶ୍ରୀ ପ୍ରଶାନ୍ତ ନନ୍ଦ ଦେଖି କ୍ରିଷ୍ଣା ଡିକେଙ୍କ ମାଧ୍ୟମରେ ଜି ଏରିଆକୁ ନିଜ ଆଶୀର୍ବାଦ ସ୍ୱରୂପ 5,000 ଟଙ୍କା ପ୍ରଦାନ କରିଛନ୍ତି। ଏହି ଅର୍ଥରାଶିକୁ ନୃତ୍ୟମ କଳା ଗବେଷଣା କେନ୍ଦ୍ରର ସଭାପତି ରତ୍ନାକର ସିଂହ, ନିର୍ଦ୍ଦେଶକ କ୍ରିଷ୍ଣା ଡିକେ, ଅଜିତ କୁମାର ସାହୁ ଏବଂ ନୃତ୍ୟମର ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ପ୍ରଦାନ କରାଗଲା। ପ୍ରଶାନ୍ତ ନନ୍ଦ ଜି ଏରିଆଙ୍କ ସହ ଭିଡ଼ିଓ କଲ୍ ମାଧ୍ୟମରେ କଥା ହୋଇ ତାଙ୍କ କଳା ପାଇଁ ଶୁଭେଚ୍ଛା ଜଣାଇଥିଲେ। ଖୁସିରେ ମୋତେ 5,000 ଦେଉଛନ୍ତି। ମୁଁ ଏଇ ଖୁସିରେ ଏ ମୋର କଳାକାର କେମିତି ଆଗକୁ ପ୍ରବେଶ ନ ହେବେ ବୋଲି ମୁଁ ବହୁ ଉର୍ଦ୍ଧ୍ୱରେ ଚିନ୍ତା କରିଛି ପ୍ରଭୁ ଜଗନ୍ନାଥଙ୍କୁ। ପ୍ରଭୁଙ୍କର ଏତିକି କରୁଣା ଏବେ ଆପଣମାନଙ୍କର କରୁଣା ଅନୁସାରୁ, ଜଗନ୍ନାଥଙ୍କର କରୁଣା ଅନୁସାରୁ ମୁକ୍ତ ପାଇପାରିବି। ମୁଁ ଏ କଳାକାରରେ ସମସ୍ତ ପାଖରେ ଜ୍ଞାନ ଅର୍ଥ ନେଇପାରିବି। ଏବଂ ଲୋକକଳା କାର୍ଯ୍ୟକାରୀ ସମିତି ବାଙ୍ଗାଲୋର ତରଫରୁ ଗଞ୍ଜାମ ଲୋକକଳା ମହୋତ୍ସବରେ ତାଙ୍କୁ କଳା ପରିବେଷଣ ପାଇଁ ନିମନ୍ତ୍ରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ABC TV।